फ्रेंड्स नमस्कार बैक टू माय चैनल मुझे सुनीता आपण मन को स्वागत जनाऊँगी चैनल चेल जो ब्लॉगर तो आज आना गोटे बढ़िया सुंदर टिप्स एंड ट्रिक्स भिटो अच्छे तो आरंभ तो कर तो रोसे बहुत सारा सा हो जहा अच्छे दबा द्वारा आमपाई बहुत सारा सर्वनाश होता है माने

ତ କହି ରଖୁଛି ଯଦି ଚ୍ୟାନେଲ ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଯାହା ଆପଣ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ ବନ୍ଧୁଗଣ ଆଜି ଆମେ ଆପଣଙ୍କୁ ଏଭଳି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କ ରୋଷେଇ ଘରୁ ନ ସରିବା ଉଚିତ ଯଦି ଆପଣଙ୍କ ରୋଷେଇ ଘରୁ ଏହି ଜିନିଷ ସରିଯାଉଛି ତାହେଲେ ଆପଣଙ୍କୁ ଗରିବ ଏବଂ କାଙ୍ଗାଳ ହେବାରୁ କେହି ରୋକିପାରିବେ ନାହିଁ ଖାଲି ଏତିକି ନୁହେଁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ ଆପଣଙ୍କ ବ୍ୟାପାର ଏବଂ ବାଣିଜ୍ୟରେ କ୍ଷତି ଘଟିପାରେ ଏବଂ କେବେ ବି ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଘରେ ବାସ କରିବେ ନାହିଁ ତେଣୁ ବନ୍ଧୁ କ'ଣ ଏହି ଜିନିଷକୁ ଘରୁ ଭୁଲ୍ରେ ମଧ୍ୟ ଶେଷ ହେବାକୁ ଦିଅନ୍ତୁ ନାହିଁ ନହେଲେ ନିହାତି ଭାବରେ ସର୍ବନାଶ ହୋଇପାରେ ତ ଆପଣମାନେ ଜାଣିଥିବେ ପ୍ରାଚୀନ କାଳରେ ସମସ୍ତଙ୍କ ଘରେ ଚୁଲିରେ ରୋଷେଇ କାର୍ଯ୍ୟ କରାଯାଉଥିଲା ଏବଂ ଚୁଲିରେ ଅଗ୍ନି ଜଳୁଥିଲା କିନ୍ତୁ ଆଜିକାଲି ଦୁନିଆରେ ପ୍ରାୟତଃ ସମସ୍ତଙ୍କର ହିଟର ଗ୍ୟାସ୍ ଆଦିରେ ରୋଷେଇ କରୁଛନ୍ତି କିନ୍ତୁ ଏସବୁ ଅଶୁଭ ହୋଇଥାଏ ଏଭଳି ସ୍ଥାନରେ ଅଗ୍ନିଦେବ ବାସ କରନ୍ତି ନାହିଁ ଏଥିପାଇଁ ଆପଣଙ୍କ ଘର ପଞ୍ଚତତ୍ଵର ବାହାରେ ରହିଥାଏ ଏହାର ଅର୍ଥ ହେଉଛି କେବେ ବି ଅଗ୍ନିକୁ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ ପ୍ରାୟତଃ ଲୋକେ ରୋଷେଇ ଘରେ ଗ୍ୟାସ୍ରେ ରୋଷେଇ କରନ୍ତି କିନ୍ତୁ କହି ରଖୁଛୁ କି ଆପଣଙ୍କ ଗ୍ୟାସ୍ ସିଲିଣ୍ଡର୍ ସରିବା ପୂର୍ବରୁ ନୂଆ ସିଲିଣ୍ଡର ଘରେ ଆଣି ରଖନ୍ତୁ କିନ୍ତୁ ଯଦି ଆପଣଙ୍କ ଘରେ ଚୁଲି ରହିଛି ତାହେଲେ ଏହା କରିବା ଆବଶ୍ୟକ ନୁହେଁ ସର୍ବଦା ନିଜ ରୋଷେଇ ଘରୁ ଅଗ୍ନିକୁ ସମାପ୍ତ କରନ୍ତୁ ନାହିଁ ନଚେତ୍ ଆପଣ ଭିକାରୀ ହୋଇପାରନ୍ତି ଏହାପରେ ବନ୍ଧୁଗଣ ଆପଣଙ୍କ ଘରେ ମୁଖ୍ୟ ଖାଇବା ଜିନିଷ ଶେଷ ନହେବା ଉଚିତ କେବେ ବି ଅଟା ମଧ୍ୟ ସରିବା ଉଚିତ ନୁହେଁ ଯେଉଁ ଘରେ ଚାଉଳ ଏବଂ ଅଟା ଭରିକରି ରହିଥାଏ ସେଠାରେ ଦେବୀ ଅନ୍ନପୂର୍ଣ୍ଣାଙ୍କ ବାସ ରହିଥାଏ ଏବଂ ଘରର ଲୋକଙ୍କୁ ଲକ୍ପତି ମଧ୍ୟ ବନାଇ ଦେଇଥାନ୍ତି ବନ୍ଧୁ କ'ଣ ସର୍ବଦା ମନେ ରଖନ୍ତୁ କି ଅଟା ସରିବା ପୂର୍ବରୁ ଏହାର ଭର୍ତ୍ତି କରି ରଖନ୍ତୁ ଆପଣଙ୍କ ଘର ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ ଏବଂ ମାତା ଅନ୍ନପୂର୍ଣ୍ଣା ମଧ୍ୟ ଆପଣଙ୍କ ଘରେ ବାସ କରିବେ ଦ୍ୱିତୀୟରେ ହେଉଛି ହଳଦୀ ହଳଦୀ ରଙ୍ଗର ବଦଳାଇଥାଏ ଖାଦ୍ୟର ରଙ୍ଗ ନିହାତି ଭାବରେ ଚେଞ୍ଜ କରିଥାଏ ହଳଦୀ ଭଗବାନ ବିଷ୍ଣୁଙ୍କର ପ୍ରତୀକ ମନାଯାଇଥାଏ ଯେଉଁ ଘରେ ଭଗବାନ ବିଷ୍ଣୁ ରହିଥାନ୍ତି ସେଠାରେ ଦେବୀ ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଯଦି ଆପଣଙ୍କ ଘରୁ ହଳଦୀ ସରିଯାଉଛି ତାହେଲେ ଆପଣଙ୍କ ଘରେ କିଛି ସଙ୍କଟ ମାଡ଼ି ଆସିପାରେ ହଳଦୀ ନ ରହିବା କାରଣରୁ ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ ଫଳରେ ଆପଣ ଭିକାରୀ ପାଲଟି ଯାଇପାରନ୍ତି ଆଉ ଅଟା ଚାଉଳ ସରିବା ଦ୍ୱାରା ଅଶୁଭ ହୋଇଥାଏ ଅଟା ସରିବା ଅର୍ଥ ରାହୁ କେତୁ ଘରେ ପ୍ରବେଶ କରିବା ସହିତ ସମାନ ହୋଇଥାନ୍ତି ସେହି ବ୍ୟକ୍ତି ଲକ୍ଷ୍ୟ ଚେଷ୍ଟା କଲେ ମଧ୍ୟ ତାଙ୍କ ଘରୁ ଦାରିଦ୍ର୍ୟତା ଦୂର ହୋଇନଥାଏ ରୋଷେଇ ଘରୁ କେବେ ଅଟା ସରିବା ଉଚିତ ନୁହେଁ ମନେ ରଖନ୍ତୁ ଯେତେବେଳେ ଆପଣଙ୍କର ଘରେ ଅଟା ସରିଯିବ ସେତେବେଳେ ଏହାକୁ ଭର୍ତ୍ତି କରି ରଖନ୍ତୁ আপোনালোক গেছ চিলিণ্ডৰ সৰিবা পূৰ্ব নিলিণ্ডৰ আনি ঘৰে ৰখ কিন্তু যদি আপোনাৰ ঘৰে চূলি ৰশ্যক নাই সৰ্বদা নিজ ৰোচেইঘৰ অগ্নিটো সমাপ্ত কৰো নাই নচেত আপোনাৰ ভিকাৰী হৈ পাৰি এয়া বন্ধুগণ আপোনাৰ মুখ্য খাই জিনি শেষ নহবা উচিত অৰ্থাৎ অটা চাউল নচৰীয়া উচিত এয়া শুভ হৈ নাথাকে କଟା ସରିବା ଅର୍ଥ ରାହୁ କେତୁ ଘରେ ପ୍ରବେଶ କରିବା ସହିତ ସମାନ ହୋଇଥାଏ ସେହି ବ୍ୟକ୍ତି ଲକ୍ଷ୍ୟ ଚେଷ୍ଟା କଲେ ମଧ୍ୟ ଘରୁ ଦାରିଦ୍ର୍ୟତା ଦୂର ହୋଇନଥାଏ ଏବେ ତୃତୀୟରେ ହେଉଛି ଲୁଣ ପ୍ରାଚୀନ କାଳରେ ଲୋକେ ଏଭଳି ଲୁଣବସ୍ତା ରଖୁଥିଲେ ଲୋକଙ୍କୁ ଲୁଣ ଦରକାର ପଡ଼ୁନଥିଲା ମନେ ରଖନ୍ତୁ ଲୁଣ ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ କରିଥାଏ ଯେଉଁ ଘରେ ଲୁଣ ରହିଥାଏ ସେଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ ସମସ୍ତ ପ୍ରକାରର ବାସ୍ତୁଦୋଷ କଟିଯାଇଥାଏ ଯେପରି ତରକାରୀରେ ଲୁଣ ନଥିଲେ তৰকাৰী সোৱাদি লাগে নাই সেইভাৱে ৰোষেইঘৰে লুণ নাপীৱনৰে আপোনালোক জীৱনৰে ধনৰ স্বাদ মিলে নাই অৰ্থাৎ আপোনাৰ ধন ভৰি ৰ নাইবাৰ লোকে মতভেদ সৃষ্টি হৈ থাকে এতিযোগাৰ অশান্তি লাগি থাকে তাৰপিছত কেৱল লুণক আপোনাক ৰোচ ঘৰু সৰ্ব দিয়া চতুৰ্থৰে হেঁচি জল বা পানী আগৰ শুনি থৈ জলবিহুনে সৃষ্টিনাশ জলবিহুনে সৃষ্টি নাশ ସେହିଭଳି ଆପଣଙ୍କ ରୋଷେଇ ଘରୁ ଯଦି ଜଳ ସମାପ୍ତି ହୋଇଯାଏ ତାହେଲେ ସର୍ବନାଶ ହୋଇପାରେ ଯେଉଁ ଘରେ ସର୍ବଦା ଜଳ ରହିଥାଏ ତା'ହେଲେ ସେଠାରେ ସର୍ବଦା ଖୁସିର ମାହୋଲ ରହିଥାଏ ଘର ଲୋକଙ୍କୁ ସଫଳତା ମିଳିଥାଏ ଯେଉଁ ଘରେ ପାଣି ନଥାଏ ସେଠାରେ ମାତା ଲକ୍ଷ୍ମୀଙ୍କ ବାସ ହୋଇନଥାଏ ତେଣୁ ରୋଷେଇ ଘରୁ ଭୁଲ୍ରେ ବି ପାଣି ସରିବାକୁ ଦିଅନ୍ତୁ ନାହିଁ ପଞ୍ଚମରେ ହେଲା ଅଇଁଠା ବାସନ ବନ୍ଧୁଗଣ ପ୍ରାୟତଃ ଲୋକେ ରାତିରେ ଶୋଇବା ପୂର୍ବରୁ ଖାଇସାରି ଅଇଣ୍ଠା ବାସନ ମାଜି ନଥାନ୍ତି ଏହା ଅଶୁଭ ଏବଂ ଦାରିଦ୍ର୍ୟତାର ପ୍ରତୀକ ହୋଇଥାଏ ରାତିରେ ଅଇଁଠା ବାସନ ରଖିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ ଏବେ ଦେଖିବା ମୁଖ୍ୟ କଥା ମନେ ରଖନ୍ତୁ କିଛି କିଛି ଘରେ ଅଟା ଚକଟିବା ସମୟରେ ଅଧିକ ଅଟା ପକାଇ ଦେଇଥାନ୍ତି ଆବଶ୍ୟକ ରୁଟି କରିସାରିଲା ପରେ ବଳକାଟାକୁ ଫ୍ରିଜରେ ରଖିଦିଅନ୍ତି ସେହି ଏଟାକୁ ପୂର୍ଣ୍ଣ ବ୍ୟବହାର କରିଥାନ୍ତି ମନେ ରଖନ୍ତୁ ଏହା ଅଶୁଭ ହୋଇଥାଏ ଏବଂ ଘୋର ଅନର୍ଥ ଘଟିଥାଏ ଏହା ଦ୍ୱାରା ଦେବୀ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିଥାଏ ଆପଣଙ୍କୁ ମୁଁ ଏକ ଆପଣଙ୍କୁ ମୁଁ ଏକ ବିଶେଷ କଥା କହିବି ଯାହା ଆପଣଙ୍କୁ ରାତ୍ରି ସମୟରେ କରିବା ଅନୁଚିତ ରାତିରେ କେବେ ପିତା ଜିନିଷ ଭାଜନ୍ତୁ ନାହିଁ ଯଥା କଲରା କାକରା ରାତ୍ରି ସମୟରେ ଭାଜିବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ ଯଦି ଆପଣ ଜାଣିଶୁଣି କରୁଛନ୍ତି ତାହେଲେ ଜାଣି ରଖନ୍ତୁ ପରିବାରରେ ସର୍ବଦା କଳହ ଲାଗି ରହିଥାଏ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି ନମସ୍କାର ଜୟ ଜଗନ୍ନାଥ ପୁଣି ଦେଖ ଆଗାମ ଭିଡ଼ିଓରେ ଯଦି ଚ୍ୟାନେଲ ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ଟେ କରନ୍ତୁ ଲାଇକ୍ କରିଦିଅନ୍ତୁ